ଇଏ ଘର ଚାକର ସେ ଆସୁଥିଲା, ତା ହାତରୁ ଗୋଟେ କାଚ ଜିନିଷ ପଡ଼ିଗଲା, ଭାଙ୍ଗଲା, ଶୋଧୁଛ ଓ ପାତ୍ରରେ ଦାନ କରୁଥିଲି, ଦୁଃଖିଆ ଡାଇଲଗ୍ ଦେଉଥିଲି, ଇଏ ରଣ ଚଣ୍ଡି। ଇଏ ଆଗରୁ ଯୋଉ ଟିକଟକ୍ ଥିଲା ସେତେବେଳେ କରୁଥିଲ? ଟିକଟକ୍ରେ ମୋର 1 million ହବାକୁ ଆଉ 10,000 ଫଲୋର୍ସ ବାକି ଥିଲେ, ତ ତାପରେ ଟିକଟକ୍ ବି ଆନ୍ ହେଇଗଲା। ଆଉ ଯାଉ ଆଜି ସତ କହିବି ଆଜି ସନ୍ଧ୍ୟା 5:00।